ଗୁଡ଼୍ ମର୍ଣ୍ଣିଂ ଟୁ ଏଭ୍ରିୱାନ୍ ମୁଁ ବଳରାମ ବାଉରୀ ଷଷ୍ଠ ଶ୍ରେଣୀର ଅଡ଼ିଆ ଗଦ୍ୟ ବୃକ୍ଷଲତା ଆମର ବନ୍ଧୁ ବିଷୟରେ କାଲି ଆମେ ପ୍ରଥମ ପର୍ଯ୍ୟାୟ ପାଠର ସାରାଂଶକୁ ବୁଝିଥିଲେ ଆଜି ସମସ୍ତ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଦ୍ୱିତୀୟ ଦିନ ପାଇଁ ସ୍ୱାଗତ ଆଜି ଆମେ ପାଠର ସାରାଂଶକୁ ଭଲ ଭାବରେ ବୁଝି ପାଠଟିକୁ ସମ୍ପୂର୍ଣ୍ଣ କରିବା ଏଠାରେ ଲେଖକ ଜଗନ୍ନାଥ ଦାସ ବୃକ୍ଷଲତା କିପରି ଆମକୁ ମାନବ କଲ୍ୟାଣ ପାଇଁ ସହାୟକ ହୋଇଥାଏ ସେହି ବିଷୟ ନେଇ ସେ ବର୍ଣ୍ଣନା କରିଛନ୍ତି ତ ଆସନ୍ତୁ ବର୍ତ୍ତମାନ କଳାପଟା ଉପରେ ମନ ଧ୍ୟାନ ଦେଇ ଅର୍ଥକୁ ପାଠର ସାରା ଅଂଶକୁ ବୁଝିନେବା ତ ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଲ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ିଥାନ୍ତି କିନ୍ତୁ ମନୁଷ୍ୟ ଓ ପଶୁପକ୍ଷୀ କେବଳ ଅମ୍ଳଜାନ ହିଁ ଆବଶ୍ୟକ କରିଥାନ୍ତି ବଞ୍ଚିବା ପାଇଁ ଏହିପରି ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇ ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ ବିଶେଷ ସହାୟକ ହୋଇଥାଏ ବୃକ୍ଷଲତା ମୃତ୍ତିକା ସଂରକ୍ଷଣ ମଧ୍ୟ থ তৎসে মাটি উৰ ফুচফুচিয়া কৰি থাকি বৃক্ষলতা আমাৰ প্ৰকৃতিৰে বন্ধু অটে যদি বৃক্ষ নাই তো মানৱ জীৱন বি নাই বৃক্ষ বিনা আমি কদা পি এই সংসাৰ বঞ্চি পাৰিবা নহয় কাৰণ বৰ্ষাৰ অভাৱ হ'ব বছাৰ যদি অভাৱ ঘটে কোন প্ৰকাৰ আমাৰ ଫସଲ ଫଳିବ ନାହିଁ ଯାହାଦ୍ୱାରା ମାନବ ଜଗତ ଅସ୍ତବ୍ୟସ୍ତ ହୋଇଯିବ ଅରଣ୍ୟ ବିନାଶ ପରିବର୍ତ୍ତେ ନୂତନ ଅରଣ୍ୟ ସୃଷ୍ଟି ଆମର ଲକ୍ଷ୍ୟ ହେବା ଏକାନ୍ତ ଆବଶ୍ୟକ ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ ପ୍ରକୃତରେ କହିବାକୁ ଗଲେ ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଇଥାଏ ଯଥାର୍ଥରେ ଏହା স্বৰ্ণ ঠাৰ বহু গুণৰে মূল্যৱান অটে আমে এই অমূল্য বন সম্পদৰ সুৰক্ষা ও বস নকলে আমাৰ স্থিতি বিপদজনক হ'ব এতিয়া তিলে হেলে সন্দেহ নাই তে আজি এই দ্বিতীয় অধ্যায়ৰে পাঠৰ সাৰাংশ কু বৃক্ষলতা আমাৰ বন্ধু এই পাঠটি সমাপ্ত হৈছি ଘରେ ଭଲ ଭାବେ ଭିଡ଼ିଓକୁ ମୋର ଯେଉଁ ପ୍ରକାର ଶବ୍ଦ ଟିକିନିକି କରି ଭଲ ଭାବରେ ବୁଝି ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କରିବ ତ ଆଜି ଏତିକିରେ ଆମର ପାଠର ସାରାଂଶ ସମାପ୍ତ ହେଲା ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି ବୃକ୍ଷଲତା ଆମର ବନ୍ଧୁର କଠିନ ଶବ୍ଦର ଅର୍ଥକୁ ବୁଝିବା ଏତିକିରେ ରହିଲି ଧନ୍ୟବାଦ ଜୟ ହିନ୍ଦ ବନ୍ଦେ ମାତାରାମ